ପଥରରେ ପଥର ଖଣ୍ଡକୁ ବାଡ଼େଇଲେ ଶୁଭୁଛି ପିତ୍ତଳ ଘଣ୍ଟାର ଶବ୍ଦ, ପାହାଡ଼ ଗୁମ୍ଫା ମଧ୍ୟରୁ ଶୁଣାଯାଉଛି ଶିବ ମନ୍ତ୍ର। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତରେ ଥିବା କୁଲଡିହା ଅଭୟାରଣ୍ୟର ଛତାହୁଡ଼ିରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର କେସିପୁର ଓ ପିଠାହତା ପଞ୍ଚାୟତକୁ ଲାଗି ରହିଥିବା କୁଲଡିହା ଅଭୟାରଣ୍ୟରେ ଏକ ପାହାଡ଼ ରହିଛି। ଛତା ଭଳି ଆକୃତି ଥିବାରୁ ଏହାକୁ ଛତାହୁଡ଼ି କୁହାଯାଇଥାଏ। ଏହି ପାହାଡ଼ର ଅଲୌକିକ ଘଟଣା 5 ବର୍ଷ ପୂର୍ବରୁ ସାମ୍ନାକୁ ଆସିଥିଲା। ସେହି ଅଞ୍ଚଳର ଅନିଲ ବେହେରା, ପୁରୁଷୋତ୍ତମ ବେହେରା, ସପନ ସରେନ ଏକାଭଳି ସ୍ୱପ୍ନ ଦେଖିଥିଲେ ଯେ ଏହି ସ୍ଥାନରେ ଛତା ଭଳି ଆକୃତି ଗୁମ୍ଫା ଭିତରେ ମହାଦେବ ବିରାଜମାନ ଅଛନ୍ତି। ସେମାନେ ସେଠାକୁ ଯାଇ ଦେଖିଥିଲେ ଯେ ପାହାଡ଼ ଜଙ୍ଗଲ ମଧ୍ୟରେ ବନ୍ୟଜନ୍ତୁଙ୍କ ଗହଣରେ ଜଣେ ବାବା ଧ୍ୟାନମଗ୍ନ ରହିଥିଲେ। ତାଙ୍କୁ ଶ୍ୟାମ ବାବା ବୋଲି ସମ୍ବୋଧନ କରାଯାଇଥାଏ। କପ୍ତିପଦା ଅଞ୍ଚଳରେ ଶ୍ୟାମ ନାମକ ଜଣେ ଯୁବକ ଆଜକୁ 13 ବର୍ଷ ପୂର୍ବେ ଏହି ଗୁମ୍ଫାରେ ଶିବଲିଙ୍ଗ ଥିବା ସ୍ୱପ୍ନାଦେଶ ପାଇଥିଲେ। ସେହିଦିନଠାରୁ ସେ ନିଜ ପରିବାର ଛାଡ଼ି ଏହି ଗୁମ୍ଫାରେ ଥିବା ଶିବଲିଙ୍ଗକୁ ଛତ୍ରେଶ୍ୱର ମହାଦେବ ନାମରେ ପୂଜାର୍ଚ୍ଚନା କରିଥିଲେ। ସେହିଦିନଠାରୁ ସେ ଶ୍ୟାମ ବାବା ସାଜି ଗୁମ୍ଫାରେ ରହିଆସୁଛନ୍ତି। ଏଠାରେ ଭାଲୁ, ହାତୀ, ବାରହା, ବାଘ ଭଳି ହିଂସ୍ର ଜନ୍ତୁଙ୍କ ଭୟ ଥିଲେ ବି ତାଙ୍କୁ କେହି କେବେ କ୍ଷତି କରନ୍ତି ନାହିଁ। ଏହି ଗୁମ୍ଫାରେ ଚାରିପଟେ ଅଲୌକିକ ଘଟଣା ଦେଖିବାକୁ ମିଳେ। ଏଠାରେ ଥିବା ପ୍ରାୟ ସବୁ ବଡ଼ ପଥରକୁ ଆଉ ଗୋଟିଏ ପଥରରେ ବାଡ଼େଇଲେ ପିତ୍ତଳ ଘଣ୍ଟା ବଜାଇଲା ଭଳି ଶବ୍ଦ ବାହାରିଥାଏ। ଏହାକୁ ପିଟିଲେ ମନରେ ଏକାଗ୍ରତା ହେବା ସହ ଭକ୍ତିମୟ ପରିବେଶ ସେହି ଅଞ୍ଚଳରେ ଆସିଥିବା କୁହାଯାଏ। ଏହି ଗୁମ୍ଫା ନିକଟରେ ହାତୀ ଶୋଇବା ଭଳି ରହିଥିବା ପଥରକୁ ହାତୀପେଟା ପଥର ବୋଲି କୁହାଯାଇଥାଏ। ପାଣ୍ଡବ ଗୁମ୍ଫା ନାମରେ ରହିଥିବା ଏକ ପଥରରେ ଅର୍ଜୁନଙ୍କ ତୀର ବାସୁକୀ ରୂପରେ ଫଣା ଟେକିବା ଭଳି ସର୍ପ ଏଠାରେ ଦେଖିବାକୁ ମିଳିଥାଏ। ଏହି ଅଲୌକିକ ପୀଠକୁ ଏବେ ଦୈନନ୍ଦିନ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। ପୀଠ ବୁଲିବା ସାଙ୍ଗକୁ ପଥରକୁ ପିଟି ଏଭଳି ଅଲୌକିକ ଘଟଣାକୁ ବେଶ ମନଭରି ଉପଭୋଗ କରୁଛନ୍ତି। ଏହି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି, ମହେଶ୍ୱର ଅଛନ୍ତି, ତାଙ୍କର ଶ୍ରୀଲିଙ୍ଗ ରହିକି ସେଠି ଗୁମ୍ଫା ଭିତରେ ପୁରା ରହିଛନ୍ତି। ବିଷ୍ଣୁ ରହିଛନ୍ତି ଏଠି ସପ୍ତଫେଣୀ ନାଗ ହିସାବରେ ରହିଛନ୍ତି। ମହାବିଷ୍ଣୁ ବିଷ୍ଣୁ ରହିଛନ୍ତି ଏଠି ହାତୀ ରୂପରେ ରହିଛନ୍ତି। ବହୁତ ପ୍ରକାର ଦେଖିବା ପାଇଁ ଅଛି। ଗୁମ୍ଫା ବି ରହିଛି ଏଠି ପଞ୍ଚୁପାଣ୍ଡବଙ୍କର ସବୁ ପାହାଡ଼ ଉପରେ ସବୁ ଯେମିତି ପୁରା ତାଙ୍କର ସବୁ ଯାହା ଇଏ ମାନେ ଧନୁସରଠୁ ଆରମ୍ଭ କରିକି ପଶାପାଲି ଖେଳ ଯେଉଁ ସବୁ ତାଙ୍କର ସବୁ ରହିଛି, ସବୁ ଆକୃତି ସବୁ ରହିଛି। ଗୁମ୍ଫା ରହିଛି ବହୁତ ଦେଖିବା ପାଇଁ। ପ୍ରଭୁଙ୍କର ଛତ୍ରେଶ୍ୱର ମହାଦେବଙ୍କର ଏଠି ଯେଉଁ ରହିଛି ପଥର ବହୁତ ଦେଖିବା ପାଇଁ ବହୁତ ବଢ଼ିଆ। ସବୁ ତାକୁ ବଜେଇଲେ ପୁରା ଯେମିତି ମାନେ ଅବିକଳ ଘଣ୍ଟାରେ ଶବ୍ଦ ଆସୁଛୁ। ଏହି ସ୍ଥାନରେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଓ ଜାଗର ଧୁମ୍ଧାମ୍ରେ ପାଳନ କରାଯାଇଥାଏ। ମକର ସମୟରେ ଏଠାରେ 7 ଦିନ ମେଳା ଅନୁଷ୍ଠିତ ହୋଇଥାଏ। ତେବେ ସରକାରୀ ସ୍ତରରେ ଏହାକୁ ପର୍ଯ୍ୟଟନର ମାନ୍ୟତା ମିଳିଲେ ଆଗାମୀ ଦିନରେ ଏଠାରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କ ସମାଗମ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିବ ବୋଲି ଶ୍ୟାମ ବାବା ଆଶା ପ୍ରକାଶ କରିଛନ୍ତି। ଯେ ଏଠି ରହିଲେ କେତେ ନା ହଉଛୁ 13 ବର୍ଷ, 13 ବର୍ଷ ଭିତରେ ଯେଉଁ ଲୋକ ଯିବା ଆସିବା କରୁଛନ୍ତି ସେମାନଙ୍କର ଯେ ପାଣି ଟିକେ ପାଇପାରୁନାହାନ୍ତି, ଆଉ ରାସ୍ତାଘାଟ ସୁବିଧା ଠିକ ନାହିଁ, ଆଉ ଲୋକ ଚାଲିଛନ୍ତି ଆଉ ସେମାନେ ପାଣି ଟିକେ ପାଇପାରୁନାହାନ୍ତି, ରାସ୍ତାଘାଟ ଚାଲିବା ପାଇଁ ନାହିଁ, ତିଆରି ହେଇନାହିଁ ପାଉଛ ମାଉଛ, ସେଗୁଡ଼ାକ ପାଇଁ ଯାତ୍ରୀ ଗୁଡ଼ାକ ହଇରାଣ ହେଉଛନ୍ତି। ସେଗୁଡ଼ାକ ସାହାଯ୍ୟ ସମିତି ସରକାର ସ୍ତରରେ ଯଦି କିଛି ମିଳନ୍ତା ସେଟା ହୁଅନ୍ତା। କ'ଣ କ'ଣ ଦେବାଦେବୀ ସବୁ ଏଠାରେ ଅଛନ୍ତି? ଏଠି ଠାକୁର ଅଛନ୍ତି, ଦେବାଦେବୀ ହେଉଛୁ, ଶିବ ପୂଜା ହେଉଛି, ନିଗ ଅଛି ଏଠି ତାର ବାହାରିଛି ଗୁମ୍ଫାରେ। ଆଉ କ'ଣ ସବୁ ଦେବାଦେବୀ? ଆଉ ଦେବାଦେବୀ ସବୁ ଅଛନ୍ତି, ଆଉ ସେ ତ ଗୁପ୍ତରେ ସବୁ ରହିଛନ୍ତି। ତେବେ ଏହି ଅଞ୍ଚଳକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଥର ଭିତରୁ ପିତ୍ତଳ ଘଣ୍ଟାର ଶବ୍ଦ କିଭଳି ବାହାରୁଛି ଏହାର ବିଜ୍ଞାନସମ୍ମତ କାରଣ ଖୋଜିପାରିଲେ ନିଶ୍ଚିତ ଭାବରେ କିଛି ରୋଚକ ତଥା ଅଲୌକିକ ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।